ଏମିବା ଏକ ଏକକୋଷୀ ପ୍ରାଣୀ। ଏହାର ନିର୍ଦ୍ଦିଷ୍ଟ ଆକାର ଓ ଆକୃତି ନଥାଏ, କାରଣ ତାର ଶରୀର ଗୋଟିଏ ମାତ୍ର କୋଷରେ ଗଢ଼ା। କିନ୍ତୁ ତମେ ଜାଣିଛ, ଗୋଟିଏ କୋଷ ଭିତରେ ନ୍ୟଷ୍ଟି ଥାଏ ଏବଂ ତାର ବିଭିନ୍ନ ପ୍ରକାର ରସ ସବୁ ରହିଥାଏ ଏବଂ ଅଂଶ ରହିଥାଏ। ତାର ଏମିବାରେ ମାତ୍ର ରସଧାନୀ ଥାଏ ଏବଂ ଏହାର ଆବରଣକୁ କୋଷଝିଲ୍ଲୀ କହନ୍ତି। କୋଷର ବହିର ଆବରଣକୁ କୋଷଝିଲ୍ଲୀ କହନ୍ତି ଏବଂ ଏହାର ନ୍ୟଷ୍ଟି ଅଛି, ରସଧାନୀ ଅଛି। ତ ଏମିବା କ'ଣ କରେ? ଏଇ ଏକକୋଷୀ ପ୍ରାଣୀ କାହିଁ ତାକୁ କହୁଛନ୍ତି ନା, ଏହା ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ, ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ସାଧାରଣତଃ ଏହା ଜଳଭାଗ, ଯେଉଁ ତମର ଗଡ଼ିଆ, ପୋଖରୀ ଇତ୍ୟାଦିରେ ଏଇ ଏମିବା ବାସ କରିଥାନ୍ତି ଅଚଳ ଜଳରେ। ଏବଂ ଇଏ କ'ଣ କରେ? ତାହେଲେ ଆମେ ପୋଷଣ ବିଷୟରେ ପଢ଼ୁଛନ୍ତି। ଆମେ ଏବେ ଜାଣିବା ଏହା କିପରି ତାର ଖାଦ୍ୟକୁ ହଜମ କରିଥାଏ ଏବଂ କିପରି ଗ୍ରହଣ କରିଥାଏ। ଏମିବା କ'ଣ କରେ ନା, ସେ ଜଳଭାଗରେ ଥିବା ବିଭିନ୍ନ ପ୍ରକାର ରସଜାତୀୟ ଖାଦ୍ୟକୁ ଗ୍ରହଣ କରିଥାଏ ଏବଂ ଯେତେବେଳେ ସେ ତାର ଖାଦ୍ୟକୁ ପାଇଥାଏ, ତା ଶରୀରର ଆକାରକୁ ସେ ନିଜ ଇଚ୍ଛାରେ ପରିବର୍ତ୍ତନ କରିଥାଏ ଏବଂ ଏଇଭଳି ଲମ୍ବାଳିଆ ଅଂଶ ବା ଗୋଡ଼ ଭଳିଆ ଅଂଶ ସେ ବାହାର କରିଥାଏ। ତା ଶରୀର ଆକୃତିକୁ ସେ ପରିବର୍ତ୍ତିତ କରିଥାଏ। ଏହାକୁ ପୁଟପାଦ କହନ୍ତି। ଇଏ କ'ଣ କରେ ନା, ଯେତେବେଳେ ଖାଦ୍ୟ ପାଏ, ତା ପୁଟପାଦକୁ ଧୀରେ ଧୀରେ ଏମିତି ଆବୃତ କରିଦେଇଥାଏ। ଆବୃତ କରିଦେବା ପରେ ଏ ଖାଦ୍ୟ ତା ଶରୀର ଭିତରକୁ ପ୍ରବେଶ କରିଥାଏ ଏବଂ ଏଇ ରସଧାନୀରେ ଯାଇ ରହେ। ଦେଖ, ରସଧାନୀ ଭିତରେ ଇଏ ପ୍ରବେଶ କରୁଛି। ରସଧାନୀରେ ମଧ୍ୟ ଆମ ଶରୀର ଭଳି ହଜମକାରୀ ରସ ନିର୍ଗତ ହୋଇଥାଏ। ଏଥିରେ ତା ଖାଦ୍ୟ ସରଳୀକୃତ ହୋଇଥାଏ ଏବଂ ତାର ଯେଉଁ ବର୍ଜ୍ୟବସ୍ତୁ ରହିଲା, ସେ କ'ଣ କରେ ନା, ତାର ମନ ଇଚ୍ଛା ତାର ଶରୀର ଯେକୌଣସି ବାଟେ। ଆମର ଯେମିତି ସବୁ ନିର୍ଦ୍ଦିଷ୍ଟ ଅଂଶ ଅଛି, ତାର କୌଣସି ନିର୍ଦ୍ଦିଷ୍ଟ ଅଂଶ ନାହିଁ। ସେ ଚାହିଁଲେ ଏଠି ବାହାର କରିଦେବ, ବାହାରକୁ ନିର୍ଗତ କରିପାରିବ, ଚାହିଁଲେ ଏଠି କରିପାରିବ, ଚାହିଁଲେ ଏଠି କରିପାରିବ। ତା ମନ ଇଚ୍ଛା ଯେକୌଣସି ଅଂଶରେ ଗୋଟିଏ ଛୋଟ କ୍ଷୁଦ୍ର କଣିକା ଆକୃତିର ଫୁଲ ହେଇ ସେ ବାହାରକୁ ନିର୍ଗତ କରିଥାଏ ବା ନିଷ୍କାସିତ କରିଥାଏ। ତାହେଲେ ତମେ ଏବେ ଜାଣିଲ ଏମିବାର ପୋଷଣ ବିଷୟରେ ଏବଂ ଏମିବାର ଖାଦ୍ୟର ଆତ୍ମୀକରଣ ବିଷୟରେ ଜାଣିଲ। ଏବେ ଆମେ ଶରୀର ବିଭିନ୍ନ ପ୍ରକାର ପ୍ରଶ୍ନ ଏଇ ପୋଷଣ ସମ୍ବନ୍ଧୀୟ ଆଲୋଚନା କରିବା। ମୁଁ ତୁମକୁ ୱାର୍କସିଟ୍ ଦେଉଛି, ତୁମ ପ୍ରଶ୍ନ ଦେବି, ତୁମେ ପ୍ରଶ୍ନର ଉତ୍ତର ମୋତେ ୱାର୍କସିଟ୍ରେ ଲେଖିକି ଦେବ।